कौन करबी मो मु तो एसु बुझमा करिया पे चाहू नै तले मु एसु करिया पे बात दियो यस ए बाघर जमा भी हेई परिबो नै ଏଇଟା ହେଉଛି ବେହୋସ ମେଡ଼ିସିନ ବାହାଘର ଲଡ଼ୁ ତୁ ଖାଇବା ପାଇଁ ଚାହୁଁଥିଲୁ ରାଜା ଠିକ୍ ଅଛି ମୁଁ ତତେ ଏବେ ଏମିତି ଗୋଟେ ଲଡ଼ୁ ଖୁଆଇବି ଯାହାଦ୍ୱାରା କି ତୁ ପୁରା ବେହୋସ ହେଇଯିବୁ ଆଉ ତୋର ଏନ୍ଗେଜମେଣ୍ଟଟା ପୁରାପୁରି ସ୍ୱାହା ହେଇଯିବ ନା ଏଇଟା ବି ନୁହଁ ଏଇଟା ନା ଏଇଟା ବି ଭଲ ଲାଗୁନି ହାସ୍ ଆହା ଇଏ କ'ଣ କରୁଛ ରାଜା ଥ୍ୟାଙ୍କ ଗଡ୍ ତମେ ଆସିଗଲ କେଉଁ ଡ୍ରେସ୍ ପିନ୍ଧିବି ଚଏସ୍ କରିପାରୁନଥିଲି କେଉଁଟା ପିନ୍ଧିଲେ ରାନୀକୁ ଭଲ ଲାଗିବ ସେ ନାହିଁ ନା ରାନୀ ଥିଲେ ମୋତେ ଏସବୁ ଚିନ୍ତା କରିବାକୁ ପଡ଼ିନଥାନ୍ତା ସେଠି ଥାଆନ୍ତା ବୋଲା ଆଚ୍ଛା ପୁଅ ତିନି ଦିନର ବିଚ୍ଛେଦକୁ ତମେ ଜମା ସହିପାରୁନ ହଁ ଚଳ ଗୋଟେ କାମ କର ତମେ ଶୀଘ୍ର ରେଡ଼ି ହେଇଯାଅ ସମସ୍ତେ ତମକୁ ତଳ ୱେଟ୍ କରୁଛନ୍ତି ସତରେ ଆରେ ହଁ ଟାଇମ୍ ପୁରା ହେଇଗଲାଣି ଆଉ ଏ ଲଡ଼ୁ ଖାଇବାର ଟାଇମ୍ ବି ହେଇଗଲାଣି ରାଜା ଆଉ ରାଜା ଗୋଟେ କାମ କର ତମେ ନିଅ ଏ ମିଠାକୁ ଖାଅ ମୁଁ ତା ଭିତରେ ଦେଖୁଛି ତମକୁ କେଉଁ ଡ୍ରେସ୍ଟା ଭଲସେ ମାନିବ ଚଳ ନିଅ ୱାଓ ଆକାଶ ଥ୍ୟାଙ୍କ ୟୁ ତମେ ମିଠା ଆଣି ବହୁତ ବଢ଼ିଆ କଲ ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ବି ଖାଇନି ଦିଅ ସତରେ ଆକାଶ ତମେ ନଥିଲେ ମୋର ଆଜି କ'ଣ ଯେ ହେଇଥାନ୍ତା ଖୁବ ଜଲ୍ଦି ତୁ ବି ଆଉ ରହିପାରିବୁନି ତୋ ଏନ୍ଗେଜମେଣ୍ଟରେ ହେ ଲଡ଼ୁ ଖାଇବା ପରେ ରାଜା ରୁହ କ'ଣ ହେଲା ମିଠା ଖାଇବା ମନା କାହିଁ କଲ
ଏଇଟା ଖାଅ। ଆକାଶ, ଏ ସବୁ ମିଠା ତ ଏକା ଭଳିଆ, ଏଥିରେ ସ୍ପେଶାଲ କ'ଣ ଅଛି? ଆରେ ସ୍ପେଶାଲ ଅଛି ବୋଲି ତ କହୁଛି ନା। ଆରେ ଦେଖ ଏଥିରେ କେମିତି ଆଲମଣ୍ଡ ଲାଗିଛି, ନିଅ ଖାଇଦିଅ। ଆରେ ଶୁଣ, ବରମାନେ ସ୍ପେଶାଲ ଜିନିଷ ଖାଇବା ଦରକାର, ନିଅ। ଚଲୋ ଖାଇଦିଅ, ଦେଖ ମୁଁ କେମିତି ଖାଉଛି। ରାଜା ଦେଖ, ମୁଁ ତୁମ ପାଇଁ ଏଇଟା ଚଏସ୍ କରିଛି, ଚଳ ଏଇଟା ପିନ୍ଧିଦିଅ, ଦେଖିବ ତୁମକୁ ବଡ଼ାଏ ମାନିବ। ଆକାଶ, ମୋ ମୁଣ୍ଡଟା କାହିଁକି ହଠାତ୍ ବୁଲେଇ ଦେଉଛି? ମୁଣ୍ଡ ତ ବୁଲେଇବ ରାଜା, ତୁ ବେହୋସ କଲାବେଳା ଲଡ଼ୁ ଖାଇଛୁ, ସେ ତ ତା କାମ ନିଶ୍ଚୟ କରିବ। ଯିବୁ କୁଆଡ଼େ? ରାଜା, ତମେ କିଛି ସକାଳୁ ଖାଇନ, ସୋ ଦ୍ୟାଟ୍ ତମକୁ ଭାରି ଟାୟାର୍ଡ଼ ଲାଗୁଥିବ, ତେଣୁକରି ମୁଁ ଭାବୁଛି ତମେ ଟିକେ ଯାଇ ଫ୍ରେଶ୍ ହେଇଯାଅ, ତମକୁ ବଢ଼ିଆ ଲାଗିବ। ଯ ଜଲ୍ଦି ଫ୍ରେଶ୍ ହେଇକି ଏ ଡ୍ରେସ୍କୁ ପିନ୍ଧିଦେବ। ଚଲ କମାନ, ଆରେ ଯା ଫ୍ରେଶ୍ ହେଇଯିବ, କମାନ କମାନ ଚାଲ ରେଡ଼ି। ଆରେ କିନ୍ତୁ ବାପା, ତୋର ଆଜି ଏତେ ଡେରି ହେଲା କାହିଁକି? କ'ଣ ହେଇଥିଲା? ଏଇଟା ଖାଅ। ଆକାଶ, ଏ ସବୁ ମିଠା ତ ଏକା ଭଳିଆ, ଏଥିରେ ସ୍ପେଶାଲ କ'ଣ ଅଛି? ଆରେ ଶୁଣ, ବରମାନେ ସ୍ପେଶାଲ ଜିନିଷ ଖାଇବା ଦରକାର, ନିଅ। ଆକ୍ଚୁଆଲି ମୁଁ ତମମାନଙ୍କୁ ଅଧିକ ବ୍ୟସ୍ତ କରିବା ପାଇଁ ଚାହୁଁନି, କିନ୍ତୁ କିନ୍ତୁ କ'ଣ ରାଜା? ଏଇ ଆକାଶ, ଆକାଶ ମୋ ପାଇଁ ଲଡ଼ୁ ନେଇଯାଇଥିଲେ, ତାକୁ ଖାଇବା ପରେ ରାଜା କ'ଣ କହୁଛ? ଟିକେ ସଫା ସଫା କୁହ, ଏମିତି କହିଲେ କିଏ କ'ଣ ବୁଝିବ ଆମେ? ଆକ୍ଚୁଆଲି ମୁଁ ଆଜି ଲଡ଼ୁ ଖାଇବା ପରେ ବେହୋସ ହେଇଯାଇଥିଲି। ଆକାଶ, କେଉଁ ଲଡ଼ୁ? ନାଇଁ ଅଙ୍କଲ, ଇଏ ମାନେ ଆରେ ତମେମାନେ କ'ଣ ଭାବୁଛ ଆକାଶ ସେଥିରେ କିଛି ମିଶେଇଥିଲେ? ଆରେ ସେମିତି କିଛି ନାହିଁ, ମୁଁ ମଜା କରୁଥିଲି। ମୋ ବେହୋସ ହେବା ପଛରେ ସେ ଲଡ଼ୁର କିଛି ଦୋଷ ନାହିଁ, ଆକ୍ଚୁଆଲି ଦୋଷ ହେଉଛି ମୋର। ମୁଁ ସକାଳୁ କିଛି ଖାଇନଥିଲି, ମୋ ପେଟ ଖାଲି ଥିଲା, ସେଇଥିପାଇଁ ବୋଧେ ମୋ ମୁଣ୍ଡ ବୁଲେଇଦେଲା, ମୁଁ ବେହୋସ ହେଇଗଲି। କିନ୍ତୁ ରାଜା, ତମେ ସେ କଥା କାହାକୁ କହିନ କ'ଣ ପାଇଁ? ମା, ଆପଣ ଡକ୍ଟରକୁ ଫୋନ୍ କରନ୍ତୁ। ଆରେ ନାଇଁ ନାଇଁ ନାଇଁ, ସେଗୁଡ଼ା କିଛି ଦରକାର ନାହିଁ, ମୁଁ ସିଓର ମୁଁ ଏବେ ପୁରା ଫିଟ୍ ଅଛି, ଡକ୍ଟରଙ୍କୁ ଦେଖିବା କିଛି ଦରକାର ନାହିଁ, ସେ ଖାଇନଥିଲି ବୋଲି ମୁଁ ବେହୋସ ହେଇଗଲି। ନହେଲେ ଆକାଶ ସେ ଲଡ଼ୁରେ କିଛି ବେହୋସ ବାଲା ଜିନିଷ ମିଶେଇ ଦେଇଥିବେ। ଆରେ ଆକାଶ ରିଲାକ୍ସ, ମୁଁ ମଜା କରୁଥିଲି ୟାର, ସମସ୍ତେ ମଜା କରୁଛନ୍ତି ଦେଖିଲ, ତମେ ଏ କଥାକୁ ଏତେ ଷ୍ଟ୍ରେସ୍ ଦିଅନି ହେଲା। ଏକ୍ସକ୍ୟୁଜ୍ ମି,
ରାଣୀ, ସତ କହିବି, ଏତେ ରାତିରେ ମାନେ ଏ ନିଦୁଆ ନିଦୁଆ ଆଖିରେ ବି ତୁ ବହୁତ ସୁନ୍ଦର ଲାଗୁଛୁ। ରାଜା, ମାଆ କହିଥିଲେ ନା ଭେଟ ନେବା ପାଇଁ, ମାଆଙ୍କ କଥାକୁ ଏମିତି ଅମାନ୍ୟ କରିବାଟା ଉଚିତ ନୁହେଁ। ମୁଁ ଜାଣିଛି, ହେଲେ କ'ଣ କରିବି, ତୁ ତ ଜାଣିଛୁ ମୁଁ ଯାହା ଚାହେଁ ସେଇଟା କରେ। ତା ଛଡ଼ା ଏ ତିନି ଚାରି ଦିନ ତୋ ବିଚ୍ଛେଦର ମୁଁ କେମିତି ବଞ୍ଚିବି, ମାନେ ଏ ତିନି ଚାରି ଦିନ କେମିତି କଟିବ ମୁଁ ଜାଣିପାରୁନି। ମୁଁ ବୁଝିପାରୁଛି ଯେ, କିନ୍ତୁ ବିଚ୍ଛେଦ ହେଲେ ସିନା ମିଳନର ଆନନ୍ଦଟା ଅନୁଭବ କରିହୁଏ, କିନ୍ତୁ ଏ ବିଚ୍ଛେଦ ବହୁତ ଲମ୍ବା, ମୁଁ ରହିପାରିବିନି ଏମିତି ବିଚ୍ଛେଦରେ। ଆ ଶୁଣ, ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଛି, ତୋର ମୋର ମିଶି ଏ ବିଚ୍ଛେଦକୁ ଟିକେ ସର୍ଟକଟ୍ କରିଦେଲେ ହେବନି। ମାନେ ମୁଁ କହିବା କଥା କି ତୋର ମୋର ମିଶି ଆଜି ଏବେ ଆଉ ଏଇ ରୁମ୍ରେ ବାହା ହେଇଯିବା। ଦେ ମ୍ୟାଚିଷ୍ଟା ଦେ। ହଉ ରାଜା, କ'ଣ କହୁଛ ତମେ? କିଛି ଭାବନି, ମୁଁ ଯାହା କହୁଛି ସେୟା କର, ମଜା ଲାଗିବ। ସିରିୟସ୍ଲି ମୋତେ ବଚନ ଦେଉଛି, ସବୁବେଳେ ସବୁ ସମୟରେ ତୋତେ ବିଶ୍ୱାସ କରେ, ତୋ ଦରକାରକୁ ସବୁବେଳେ ମୋ ଦରକାର ବୋଲି ଭାବିବି। ମୁଁ ଶପଥ କରୁଛି, ଜୀବନରେ ଯେତେ ଝଡ଼ ଝଞ୍ଜା ଆସୁ ମୁଁ ସବୁବେଳେ ତୋ ସାଥିରେ ରହିବି। ମୁଁ ବଚନ ଦେଉଛି ରାନୀ, ମୋର ସବୁ କର୍ମରେ ଧର୍ମରେ ମୁଁ କେବଳ ତୋ ସାଥିରେ ବଞ୍ଚିବି। ସବୁଥର ସବୁଥର ମୋ ପ୍ଲାଣ୍ଟ ପୁରା ବେକାର ହେଇଯାଉଛି, କେମିତି ଏ ବାହାଘରକୁ ମୁଁ ବନ୍ଦ କରିବି, କେମିତି ମୁଁ ବନ୍ଦ କରିବି ଏ ବାହାଘରକୁ? ନିଜ ହାରିବାର ଶୋକ ପାଳୁଛ ନା କ'ଣ? ମାନେ କେଉଁ କଥା କହୁଛ ତମେ? ରାଜା ରାଣୀଙ୍କ ସହ ତମେ କ'ଣ କରିବାକୁ ଚାହୁଁଛ ମୁଁ ଜାଣିଛି, ଅବଶ୍ୟ ମୋ ପାଖରେ କିଛି ପ୍ରମାଣ ନାହିଁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ତମେ ଦେଇଥିବା ସେ ଲଡ଼ୁ ଖାଇକରି ରାଜା ବେହୋସ ହେଇଯାଇଥିଲେ, ଆଉ ଏକଥା ବି ଜାଣିଛି ଆଜି ହଳଦୀରେ ତମେ କ'ଣ ମିଶେଇଥିଲ। ମୁଁ ତ କିଛି କରିନି ଭାଉଜ, କ'ଣ ତମେ କହୁଛ ଭାଉଜ? ମୁଁ କିଛି ବି କରିନି ଭାଉଜ। ଏଇଟା ତମର ନୁହଁ, ହଁ
चाहूँ निजकु देख आकाश गोटे छोट छुआ भी कहीदब ए सबु तमे करिछ ए सबु पछरे तमे अछ बोली मु भल भाबरे बुझि सारछि किंतु गोटे कथा बुझि पानि तमे ए सबु काहे कि करूछ राजा तुम पे कौन ठक कर रानी भी तुम पे उपकार न कर तुम्हें एत निचर हो सब कर दुई को एत कष्ट चाहिए बुझे पार्टी राजा को बेहोश करोड़ कारण मु सेमानको घृणा करे मु तांको घृणा करे से निर्जनक मु घृणा करे मु सेमानको मु तो विश्वास करि पारनी तमे सब कोन कहू चाकस ए परिवार तमको कोन न देई चाकस सम्मान देई छी भलो पाइबा देई छी निजे पुआ भली व्यवहार करी छी ता सत्य भी तमे राजा रे खेती करबा को चाहू छ मु एक कथा को विश्वास करि पारनी निश्चय आ पछरे किछि कारण अछि आकाश तमे मते सत कहो कोन होई छि सत कहो भाउजु मु ए सब करि छि भाउजु कारण मु जदि से न करबि तले मु सोनी को आउ के मारी दबा भाउजु सोनी को जान के किडनैप कर दी और से हराम ज्यादा कहू छी कि जदि मुझे राजा रानी को बाहर को बंद न करे से बस सोनी को मर्डर कर दबा भाउजु मर्डर कर दो किए से किडनैपर किए से राजा रानी को एत्ते बड़ शत्रु अछि जे तमु को ए सब काम करे पे बाध्य करू छी देखिबो भाउजु ए देखो भाउजु बोलो करी देखो छाड़ो मते ओते काई गेडी के बांधी रखी जो नो मत चाहे रानी रो सर्वनाश राजा रानी को बाहागर न हो ये होती मो थान धिय लुपवत भाबुची मो अप्पा मरी गला परे से खसी जीवो नाही जहाकु मन ताकु बाहै जीवो मु सेंति करिवाकु देबे मु प्रतिशोध नेबे मो अप्पार गोटे स्वप्न थिला से राजा को बाहा हबो मु एबे ता स्वप्न पूर्ण करिवो ता तरफ थुन तमे तो आज तुम काम कलि पाइलनि हेले काली लानी के आनी अछि थादिवो आ मो झी को इतु नहीं कि जीव
ବୁଝିଲ ବୁଝି ପାଇଲ? ତାକୁ କନ୍ୟା ବେଥରେ ଥଦେଇ ଲାଦା ଠାଙ୍ଗେଲେ ବାହାଘର କଲି। ଶୁଣ ଲାନି ଥୋନି ଦିଦନ ମୋ ପାଖରେ ଲହିବେ, ତମେ ମୋ ଝିଅ ଲୁପବତୀକି ନେଇଥିକି ବାହାଘର କଲିବ, ବାହାଘର ଥଲିଲେ ଖାଲି ଟିକେ ଖବର ଦେଇଦେବ, ତାପରେ ମୁଁ ଏ ଦିଦନକୁ ଛାଡ଼ିଦେ। ହଁ ଶୁଣ, ତମେ ମୋ ଉପରେ ଭଲ ଥା ଲୋକ, ତମେ ଯଦି ଠିକ୍ ଠାକ୍ ମୋ କାମ କଲିଦେବ ତାହେଲେ ମୁଁ କାହାଲି କିଛି କ୍ଷତି କଲିବି, ଆଉ ଯଦି ତମେ ନ କଲ ତାହେଲେ ମୁଁ ଖାଲି ଲାନିକି ନୁହଁ ଧୋନିକି ବି ଥାଲିବିନି। ହଁ ଥାଲିବିନି। ତୁନ ତୁନ ଲାନି ମା ମୋତେ କହିଥିଲେ ତାଙ୍କ ବାପା ମାଆଙ୍କ ପାଖରେ ଲହିବା ପାଇଁ, ଆଉ ବାହାଘରେ ସବୁ କଥା ବୁଦାତୁଦା କଲିବା ପାଇଁ। ତେଣୁ ଯେତେବେଳେ ବୋଉ ମା ଆସିଲା ଲାନି ମା, ମୁଁ ତା କତିକି ପଳେଇ ଯାଇଥିଲି। ରାନୀ, ମୁଁ ତୋ ପାଇଁ ମଲ୍ଲି ଗଜରା ମଗେଇଛି, ନିଅ ତା ମୁଣ୍ଡ ଲଗେଇଦିଅ। ରାନୀ, ତୁ ଠିକ୍ ଅଛୁ ତ? ଇଏ ଗଦଲା ଫୁଲ ଭିତରେ ବେଲେ ବେଲେ ପୋକ ତାଲିଯାଏ ତ, ସେଇ ଗ୍ୟାସ୍ ହେଲେ ମୋତେ ଠିକ ହେଉଛି। ହଁ ହେଇଥାଇପାରେ। ନିଅ ଖାଇଦିଅ, ଏଠି ଚୁପଚାପ ହେଇକି ବସ, ଆମେ ବାହାରେ ଅଛୁ, ସେପଟେ ବାହାଘର ସରିବା ପରେ କ'ଣ କରାଯିବ ଚିନ୍ତା କରାଯିବ, ସେ ପର୍ଯ୍ୟନ୍ତ ଏଇଠି ଚୁପଚାପ ହେଇକି ବସ। ହେ ଆରେ ଓମ୍ ଧନୁର୍ବଚ ପ୍ରଦତାଂ ବୃଷକୁଚରତା ଦକ୍ଷିଣାବର୍ତ୍ତବନୀ ଦିବ୍ୟସ୍ତି ପୂର୍ଣ୍ଣକୁମ୍ଭ ନିଜ ପୂର୍ଣ୍ଣଗଣିକା ପୁଷ୍ପମାଳା ପତକା ସବୁ ଜିନିଷ ତ ଅଛି, କଳସ ଗାଇ ଶୀଘ୍ର ଆଣନ୍ତୁ, ବେଦୀରେ ବସିବ। ମୁଁ ଜାଣି ଜାଣି ସେ କଳସକୁ ସେଠି ନେଇ ରଖିଛି, ତାକୁ ଆଣିବା ବାହାନାରେ ଆକାଶକୁ ଏଠୁ ପଠାଇ ଦେଇପାରିବି, ତାହେଲେ ସେ ଚୈତନ୍ୟ ଆଖି ଆଗରୁ ସେ ହଟିଯାଇପାରିବ। ଆରେ ହଁ, ତ କଳସ କେଉଁଠି ଦେଖାଯାଉନି, ଆଉ ବୋଧେ ଉପରେ ରହିଯାଇଛି, କିଏ ଟିକେ ଯାଇକି ନେଇଆସ। ଆକାଶ, ତମେ ଯେ ଉପରୁ କଳସଟା ନେଇଆସ ତ।
ମୁଁ ନିଦରେ ନେଇଥୁତି। ଆରେ ତମେ ବା କନ୍ୟାଦାନ କରିବ, ତମେ ବେଦୀ ଛାଡ଼ିକି ଯିବ କେମିତି? ତମେ ଏଇଠି ରୁହ, ଆକାଶ ଯାଇକି ନେଇ ଆସିବେ। ଦା ଦାଇ କ'ଣ ତା କଲିବୁ, ତୁ ତ ଜାଣିନୁ ସେମାନେ କେଉଁଠି ଅଛନ୍ତି। ତେପତେ ଦାଇ କଦୁ କଦୁ, ଏପତେ ବାଗଲ ତଲିଯିବ।